ଆପଣ ନିଶ୍ଚୟ ଆସନ୍ତୁ। ମାନୁଆଲ ମେସିନ୍ ମିଳିବ, ଅଟୋମେଟିକ୍ ମେସିନ୍ ମିଳିବ। ତ କେଜ୍ର ଯେଉଁ ଇଏ ଦେଖୁଛନ୍ତି, ତ ପୁରା ପାଣି ସିଷ୍ଟମ୍ ଅଲଗା ଆଉ ଖାଦ୍ୟ ସିଷ୍ଟମ୍ ଅଲଗା। ଯେଉଁ ବିଜୟ ରାଜରେ ପହଞ୍ଚିଲୁ, ତ ଆପଣ ନିଶ୍ଚୟ ଦେଖନ୍ତୁ ଏ ଭିଡ଼ିଓ ଏଣ୍ଡ ତକ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆମେ ଆଜି ପହଞ୍ଚିଛୁ, କିଛିଟା ଭେରାଇଟି ଡିଜାଇନ୍ ମେସିନ୍ ଅଛି, ତ ଆପଣଙ୍କୁ ନିଶ୍ଚୟ ଦେଖାଇବୁ। ତ ଆପଣ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ। ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି ତ ଅର୍ଡ଼ର କରନ୍ତୁ। ଆସିବାକୁ ଯଦି ଚାହୁଁଛନ୍ତି ତ ଆସନ୍ତୁ, ସିକନ୍ଦ୍ରାବାଦ ଆସନ୍ତୁ। ଏଇଟା ହାଇଦ୍ରାବାଦର କାଳୀ ମନ୍ଦିରରେ ପଡ଼ୁଛି, ତ ସିକନ୍ଦ୍ରାବାଦ ଆସିବେ। ସିକନ୍ଦ୍ରାବାଦରୁ ଆପଣ ମେହେନ୍ଦିପାଟନମ୍ ଆସିବେ, ମେହେନ୍ଦିପାଟନମ୍ରୁ କାଳୀ ମନ୍ଦିର ଆସିବେ। ତ କାଳୀ ମନ୍ଦିରରୁ ହାଫ୍ କିଲୋମିଟର ଆସିଲେ ତ ଆପଣଙ୍କୁ ମିଳିବ ବିଜୟରାଜ କମ୍ପାନୀ। ତ ଆପଣ ନିଶ୍ଚୟ ଆସନ୍ତୁ, ଅର୍ଡ଼ର କରନ୍ତୁ, ଭିଜିଟ୍ କରନ୍ତୁ। ଅଟୋମେଟିକ୍ ମେସିନ୍ ଅଛି, ମାନୁଆଲ୍ ମେସିନ୍ ଅଛି। ଆପଣ ଯଦି ଚାହୁଁଛନ୍ତି ତ ଆପଣଙ୍କୁ କିଛିଟା ପୋଲଟ୍ରି ଫାର୍ମର ମେସିନ୍ ଦରକାର, ତ ଅଟୋମେଟିକ୍ ମେସିନ୍ ଆସି ଆପଣ ଅର୍ଡ଼ର ଦେଇପାରିବେ। ତ ନିଶ୍ଚୟ ଆପଣଙ୍କୁ ପୁରା ଫୁଲ୍ ରିଭ୍ୟୁ କରି ଦେଖାଇବି।